ପିଙ୍ଗୁଆ ପଞ୍ଚାୟତର ଖଣ୍ଡବନ୍ଧ ଗ୍ରାମର ପୁଅ ନୀଳାଞ୍ଚଳ ଇସ୍ପାତ କମ୍ପାନୀ କାମକୁ ଯାଇ ସିଲୁ ପ୍ରଧାନ ନିଖୋଜ। ଢେଙ୍କାନାଳ ଜିଲ୍ଲା ଗଅଁଦିଆ ବ୍ଲକର ପିଙ୍ଗୁଆ ପଞ୍ଚାୟତର ଖଣ୍ଡବନ୍ଧ ଗ୍ରାମର ପୁଅ ସିଲୁ ପ୍ରଧାନ ନୀଳାଞ୍ଚଳ ଇସ୍ପାତ କମ୍ପାନୀରେ କାମକୁ 2 ଦିନ ହେଲା ଯାଇ ଗାଏବ ଥିବା ସୂଚନା। ଢେଙ୍କାନାଳ ଜିଲ୍ଲାର ଖଣ୍ଡବନ୍ଧ ଗାଁର ଗୀତା ପ୍ରଧାନଙ୍କ ପୁଅ 2 ଦିନ ହେଲା କମ୍ପାନୀରୁ ଗାଏବ ଥିବା ସୂଚନା ମିଳିଛି। ଆଜି ଯାଜପୁର ଯାଇ ମା କମ୍ପାନୀ ଆଗରେ ଧାରଣା ଦେଇଥିଲେ, କିନ୍ତୁ କମ୍ପାନୀ ମିଛ ପ୍ରହସନ ଦେଇଥିବା ମାର ମମତା ଆଗରେ ହାର ମାନିଛି। ସିଲୁଙ୍କ ମା ଥାନାରେ ଏତଲା ଦେଇଥିବା ସୂଚନା ମିଳିଛି। ପରେ ସିସିଟିଭି ଫୁଟେଜକୁ ତଦାରଖ କରିଛି ଯାଜପୁର ପୋଲିସ। ପିଙ୍ଗୁଆ ପଞ୍ଚାୟତର ଖଣ୍ଡବନ୍ଧ ଗ୍ରାମର ପୁଅ ନୀଳାଞ୍ଚଳ ଇସ୍ପାତ କମ୍ପାନୀ କାମକୁ ଯାଇ ସିଲୁ ପ୍ରଧାନ ନିଖୋଜ। ଢେଙ୍କାନାଳ ଜିଲ୍ଲା ଗଅଁଦିଆ ବ୍ଲକର ପିଙ୍ଗୁଆ ପଞ୍ଚାୟତର ଖଣ୍ଡବନ୍ଧ ଗ୍ରାମର ପୁଅ ସିଲୁ ପ୍ରଧାନ ନୀଳାଞ୍ଚଳ ଇସ୍ପାତ କମ୍ପାନୀରେ କାମକୁ